ଶ୍ରୀଯୁକ୍ତ ଦାସ ଯଦି ପୋର୍ଟ କଥା ଆସୁଛି ବଡ଼ ଭୂମିକା ବିକାଶରେ ଆପଣଙ୍କର ମନେଥିବ ଯେ ସୁବର୍ଣ୍ଣରେଖା ନଦୀ ମୁହାଣ ବାଲିଆପାଳର ଚୌମୁଖୀ ନିକଟରେ ଗୋଟେ ଶିଳ୍ପଭିତ୍ତିକ ବନ୍ଦର ପାଇଁ ଏମ୍ଓୟୁ ହୋଇଥିଲା 2008ରେ ଚେନ୍ନାଇର କ୍ରିଏଟିଭ୍ ପୋର୍ଟ ଡେଭଲପମେଣ୍ଟ ସହିତ ଏବଂ 2019ରେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଇକି ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଇଏ କେବଳ ଗୋଟେ ଏକ୍ଜାମ୍ପଲ। ଆମର ମାତ୍ର 3ଟି ବନ୍ଦର, 480 କିଲୋମିଟର ଦୀର୍ଘ ବେଳାଭୂମି, ମାତ୍ର 3ଟି ବନ୍ଦର, ଏବଂ ଆମେ ଯେଉଁ କଥା କହୁଛୁ ଯେ ସମୁଦ୍ର ସମୃଦ୍ଧି ଦେବା କଥା, ସେଇଟା ହେଇପାରୁନି। ଶ୍ରୀଯୁକ୍ତ ଦାସ ଦେଖନ୍ତୁ, ଦୁର୍ଗାଶିଷ, ଆଜି ହେଉଛି ମହାସାଗର ଦିବସ। ଆଜ୍ଞା, ମହାସାଗର ଦିବସରେ ଆପଣ ଟପିକ ରଖିଛନ୍ତି ମହାସାଗର ଏବଂ ସମୃଦ୍ଧି। ମୁଁ ଆପଣ ଯେଉଁ ପ୍ରଶ୍ନ ମୋତେ କଲେ ସେ ଉତ୍ତରକୁ ମୁଁ ଆସିବି, କିନ୍ତୁ ଯେତେବେଳେ ଆପଣ ମହାସାଗର ଏବଂ ସମୃଦ୍ଧି କଥା କହୁଛନ୍ତି, ସେହି ସମୟରେ ମୁଁ ସମୃଦ୍ଧି ସହିତ ଆଉ ଗୋଟେ ମଧ୍ୟ ବିପତ୍ତି ଦେଖୁଛି। 300-400 ବର୍ଷ ତଳେ ବାଳିକାରେ ଅଚ୍ୟୁତାନନ୍ଦ ଲେଖିଥିଲେ, ସର୍ବେ ହୋଇବେ ଲୀନ, 22 ପାହାଚେ ଖେଳିବ ମିନ। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ମହାସାଗର ବର୍ତ୍ତମାନ ଏଭଳି ଅବସ୍ଥାକୁ ଆସୁଛି ଯେଉଁଠିକି ମହାସାଗରର ପତନ ଆସ୍ତେ ଆସ୍ତେ ଉପରକୁ, ଏବଂ ବୈଜ୍ଞାନିକମାନେ କହୁଛନ୍ତି ଏ ପୃଥିବୀର ତାପମାତ୍ରା ଯେଉଁଭଳି ଭାବରେ ବଢ଼ୁଛି, ଏହି ଶତାବ୍ଦୀର ଶେଷ ଆଡ଼ୁ ଏମିତି ହେଇପାରେ ସମୁଦ୍ରର ତାପ ଉଚ୍ଚତା ପାଖାପାଖି 7 ମିଟର ଉପରକୁ ଉଠିପାରେ। ଯଦି 7 ମିଟର ଉପରକୁ ଉଠିବ ତେବେ 22 ପାହାଚରେ ମୀନ ଖେଳିବା ହୁଏ। କିଛି ବର୍ଷ ପୂର୍ବରୁ ପ୍ରଶାନ୍ତ ମହାସାଗର ଗୋଟେ ଦ୍ୱୀପ ଅଛି, ସେ ଦ୍ୱୀପ ନାଁ ହେଉଛି କିରିବାଟ। କିରିବାଟ ଯେ ରାଷ୍ଟ୍ରପତି ଟୁଟ ସେ ଯାଇକି ୟୁନାଇଟେଡ୍ ନେସନ୍ସ ଆସେମ୍ବ୍ଲିରେ ଚିତ୍କାର କରି କହିଲେ, ଆମକୁ ରକ୍ଷା କର, ରକ୍ଷା କର, ଯଦି ଆମକୁ ରକ୍ଷା ନ କରିବ ଆମେ ଯେଉଁ ଦଶା ଭୋଗୁଛୁ ସେଇ ଦଶା ତୁମେ ବି ଭୋଗୁଛୁ। ଅର୍ଥ ହେଉଛି କିରିବାଟି ପ୍ରଶାନ୍ତ ମହାସାଗର ତଳେ ଲୀନ ହେଇଯାଉଛି। ଯୋଉ ମସଜିଦରେ, ଯୋଉ ଯୋଉ ଚର୍ଚ୍ଚରେ ସିଏ ଆରାଧନା କରୁଥିଲେ, ସେ ଚର୍ଚ୍ଚ ମାଟି ତଳେ, ଏ ପାଣି ତଳେ। ଯୋଉ ସ୍କୁଲରେ ପାଠ ପଢୁଥିଲେ ସେ ସ୍କୁଲ ପାଣି ତଳେ। ଏଇ ଯୋଉ ବିପତ୍ତି, ଏଇ ବିପତ୍ତିଟାକୁ ମଧ୍ୟ ଆଲୋଚନାକୁ ଆଣିବା ଉଚିତ ଯେତେବେଳେ ଆମେ ଆଜି ମହାସାଗର ଦିବସ ପାଳନ କରୁଛୁ। ଆପଣଙ୍କ ପ୍ରଶ୍ନକୁ ମୁଁ ଆସେ, ଉତ୍ତରକୁ ଆସେ। ଗତକାଲି ଆମେ ବାଲିଆପାଳରେ ଗୋଟେ ବିକ୍ଷୋଭ କରୁ, ପାଖାପାଖି 5-6 ହଜାର ଆସିଥିଲେ ଲୋକ, ଯେଉଁମାନେ ପ୍ରତିବାଦ କରୁଥିଲେ ଯେ ସୁବର୍ଣ୍ଣରେଖାର ଯେଉଁ ବନ୍ଦର, ସେ ବନ୍ଦର ଯେଉଁ ଜାଗାରେ ହଉଛି ତାହା ପାଖାପାଖି 60 ହଜାର ଲୋକମାନଙ୍କୁ ଉଦ୍ବାସ୍ତୁ କରେ। ତାଙ୍କ ଘର ଭିଟାମାଟିକୁ ମିଟାରୁ ନାମରେ ଭିଟାମାଟିକୁ ତାଙ୍କୁ ବାସ୍ତୁ କରେ, ତା ବିରୁଦ୍ଧରେ ହଉଥିଲା ଆନ୍ଦୋଳନ। ଆପଣ 480 କିଲୋମିଟର ଯେଉଁ ମାନେ ସାଗରୀୟ ଯେଉଁ ଉପକୂଳ ଅଛି ଆମ, ସେଥିରୁ ଯେଉଁ ରିସୋର୍ସ ଆମେ ପାଉଛୁ, ଯେଉଁ ସୁବିଧା ଆମେ ପାଉଛୁ, ତାକୁ କେବଳ ବନ୍ଦର ଦୃଷ୍ଟିକୋଣରୁ ଦେଖିଲେ ବା ଶିଳ୍ପ ଭିତ୍ତିକ ବନ୍ଦର ଦୃଷ୍ଟିକୋଣରୁ ଦେଖିଲେ ମୁଁ ଭାବୁଛି ଆମେ ସେଟା ଠିକ୍ ନ୍ୟାୟ ଦେବା ନାହିଁ। ପ୍ରକୃତିକୁ ନ୍ୟାୟ ଦେବାନି, ସମୁଦ୍ରକୁ ନ୍ୟାୟ ଦେବାନି, ଏବଂ ଲୋକଙ୍କୁ ମଧ୍ୟ ନ୍ୟାୟ ଦେବାନି। ମତେ କହନ୍ତୁ, ସୁବର୍ଣ୍ଣରେଖାରେ ଯୋଉ ସୁବର୍ଣ୍ଣରେଖା ମୁହାଣରେ ଯୋଉ ବନ୍ଦର, ଟାଟା କମ୍ପାନୀ ଯୋଉ ବନ୍ଦର କରି, ସେ ବନ୍ଦରର ଉଦ୍ଦେଶ୍ୟ କ'ଣ? ସେ ବନ୍ଦରର ଉଦ୍ଦେଶ୍ୟ ସାମଗ୍ରିକ ବିକାଶ ଯେତିକି, କେବଳ ଶିଳ୍ପକୁ ଆଖି ଆଗରେ ରଖି ଯେଉଁ କଞ୍ଚାମାଲକୁ, ଯୋଉ ଖଣିଜ ପଦାର୍ଥକୁ ରପ୍ତାନି କରିବା, ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ ଦେଇକି ବନ୍ଦରଟେ ହଉଛି। ଏବଂ ସେ ବନ୍ଦର ହେଲା ବେଳେ ଯୋଉ କଥା କୁହାଯାଉଛି ଯେ ହଜାର ହଜାର ଯୁବକ ଚାକିରି ପାଇବ ବା ସ୍ଥାନୀୟ ଅଞ୍ଚଳର ବିକାଶ ହବ ବୋଲି, ଆମକୁ ଦେଖୁଛି ଦେଖାଯାଉଛି ଯେ ଚାକିରି ପାଇବା ବା ସ୍ଥାନୀୟ ଅଞ୍ଚଳର ବିକାଶ ହବା, ଏଇଟା ତାହା ମିଛ, ଏଇଟା ହବ ନାହିଁ। କାରଣ ଯେତିକି ଲୋକ ବର୍ତ୍ତମାନ ସେଠି ଜୀବିକା ଅର୍ଜନ କରୁଛନ୍ତି, ପ୍ରକୃତି ଦତ୍ତ ଯେଉଁ ମାଟି ହଉ ବା ତାର ଗଛପତ୍ର ହଉ, ତାର ଅନ୍ୟାନ୍ୟ ଜିନିଷରୁ ହଉ, ଯେତିକି ଲୋକ ମାଛ ଧରାରୁ, ସମୁଦ୍ରରୁ ମାଛ ଧରିବା ହଉ, ଯେତିକି ଲୋକ ବେନିଫିଟ୍ ପାଉଛନ୍ତି, ଜୀବିକା ଅର୍ଜନ କରୁଛନ୍ତି, ତାଠୁ ବହୁତ ବହୁତ କମ୍ ଲୋକ ସେଠି ନିଯୁକ୍ତି ପାଇବେ।